ଲାଗିଛି, କିନ୍ତୁ ଏ ପ୍ରଥମେ ରୋଗ କିଏ ଲଗେଇଲେ ଆପଣଙ୍କୁ? ସେ ଦିନଟା ମନେ ନାହିଁ, ସେ ଗଣେଶ ଚା ଦୋକାନ ଗୋଟେ ଏଇଠି ଅଛି, ସେଇଠି ସକାଳୁ ଯାଉଥିଲି ମର୍ଣ୍ଣିଂ ୱାର୍କ କରିବାକୁ, ଜଣେ ଲଗେଇଦେଲା ରଙ୍ଗ, ସେ ରଙ୍ଗ 15 ବର୍ଷ ହେଲା ଛାଡ଼ିନି। ଏବେ ସେ ଯେଉଁ ବାହା ପଟେ ଯେଉଁ ଦଗ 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 ହେଉଛି ଭିତରେ, ସେଇଠି ଟିକେ ଫେଡ୍ ହେଇଯାଇକି ଆଉ ଗୋଟେ ନୂଆ ରଙ୍ଗ ହେଇଛି, ଯିଏ ପାଉଛି ଗିଫ୍ଟ ଦେଇଛି। ସେ ପୁଣି ଆମେ କେତେ କି ଆସିବ କ'ଣ ମଲା ପର୍ଯ୍ୟନ୍ତ ପ୍ରେମ କରିବି ତମକୁ, ତାକୁ, କ୍ୟାମେରାକୁ, ଆୱାର୍ଡକୁ, କାମକୁ, ଗଛ ପତ୍ର, ପଶୁ ପକ୍ଷୀ ସମସ୍ତଙ୍କୁ ଢେର ସାରା। ମୁଁ ତମମାନଙ୍କୁ ବି କହୁଛି, ଖାଲି ଭଲ ପାଇବା ଅଣ୍ଟ, ଭଲ ପାଇବା ଜୀବନରେ କିଛି ନାହିଁ, ଯେତିକି ଅଛି ସେତିକିରେ ଚେଷ୍ଟା କରି ଖାଲି ଭଲ ପାଇବା ବାଟ। ଭଲ ପାଇଲା ବେଳକୁ ଡର ଲାଗୁଛି, ଅପା ଏବେ ଧୋକା ମିଳୁଛି ଆଉ ମର୍ଡର ବି ହେଉଛି। ଯଦି ଧୋକା ହେବ, ଦେଖ ସୃଷ୍ଟିଟା ହେଉଛି ପରିବର୍ତ୍ତନଶୀଳ, ଦୁନିଆରେ ତମେ ଯେତେ ବି ଯାହା କରୁଛ ନା, ସେ ନିଶ୍ଚିତ ପରିବର୍ତ୍ତନ ହେବ। କାରଣ ଆଜି ଯିଏ ଏକ ନମ୍ବର ଅଛି ସିଏ ଆସୁଛି ତଳକୁ, ଯିଏ ତଳ ଲୋକ ଅଛି ସିଏ ଯାଉଛି ଉପରକୁ। ଜଳଚକ୍ର ଦେଖିଛ, ବାଷ୍ପୀୟ ଘନୀଭୂତ ବର୍ଷା, ପୁଣି ଅଥରେ ଶୁଖିବ, ତଳକୁ ଆସିବ ପୁଣି ଶୁଖିବ। ତ ମଣିଷର ଜୀବନ ଚକ୍ରଟା ବି ସେଇଆ, ତେଣୁ ଭଲ ପାଇବାରେ ଯଦି ଧୋକା ନଥିବ ତାହେଲେ ତମେ ଶିଖିବନି କିଛି, ଆଉ ଷ୍ଟ୍ରଙ୍ଗ ହେବନି। ଧୋକା ଅଛି, ଭଲ ପାଇବା ଆର ଜିନିଷଟା ନାଁ ନେବିନି, ସେ ଆର ଜିନିଷଟା ବହୁତ ଖରାପ, ସେଇଟାକୁ ମୁଁ ସେଇଟା ସୁନିଶ୍ଚିତ ସମସ୍ତଙ୍କ ପାଖକୁ ଆସିବ, କିନ୍ତୁ ସେଇଟା ସେଇଟା ଶେଷ ନୁହେଁ, ସିଏ ବି ଗୋଟେ ଚକ୍ର, ଧୋକା ତାପରେ ସେଇଟା ସେଇଟା ତ ମଣିଷ ସମସ୍ତେ ଆମେ ଜାଣିଛେ, ଜନ୍ମ ହେଲା ମାନେ ଆମେ ସେ ଜାଗାକୁ ଯିବା, କିନ୍ତୁ ପ୍ରେମ ଆଉ ଧୋକା ପରେ ସେଠିକି ଯିବା ସେଇଟା ଚିନ୍ତା କରିବା କଥା ନୁହଁ। ମୁଁ ଭାଇ କିଏ ଗଲା କିଏ ଧୋକା ଦେଇଥିଲା ତ ଖୋଜ କୋଉଠି ଅଛି, ଆଉ କିଏ ମୀରାମା ଶାଗୁଆ ରଙ୍ଗରେ ଆଜି ସଜେଇ ହେଇଛି, କମଳା ରଙ୍ଗ ଲାଗିବ କି? ମୀରା ପରିଡ଼ା ସାତ ରଙ୍ଗରେ ବିଶ୍ୱାସ କରେ, ବାଘ ନିଶ୍ଚୟ ନାଲା, ଟ୍ରାନ୍ସଜେଣ୍ଡର ହିସାବରେ ମୋର କଲର୍ ବି ରେନ୍ବୋ, ଇନ୍ଦ୍ରଧନୁର ସାତ ରଙ୍ଗରେ ମୁଁ ସଜେଇ ହୁଏ, ପ୍ରେମର ରଙ୍ଗଟା ବି ସାତ ରଙ୍ଗ, ତେଣୁ ସବୁଜ ସହିତ ଗେରୁଆକୁ ବି ମୁଁ ଭଲ ପାଏ, ନାଲିଆକୁ ଭଲ ପାଏ, ହଳଦିଆକୁ ବି ଭଲ ପାଏ, ସବୁ ସବୁ କଲର୍ କଲର୍ ସାତଟା ଯାକ ମୋର। ଯଦି ଚଏସ୍ କରିବାକୁ ପଡ଼ିବ ସାତଟା କଲର୍ କେଉଁ କଲର୍? ରେନ୍ବୋ ତ, ରେନ୍ବୋ। ଆଚ୍ଛା, ଆପଣଙ୍କୁ କେବେ ଧୋକା ମିଳିଛି ଭାଇ? ଧୋକା ମାନେ ଯଦି ହିସାବ କରିବା ମୋତେ ଯେତିକି ଧୋକା ମିଳିଛି, କ୍ଲାସ କ୍ଲାସ ସିକ୍ସରୁ ଲଭ୍ ଆରମ୍ଭ ହେଲା, ଆଜି ହବ ସେଭେନରୁ ଆରମ୍ଭ ହେଲା, ଟିଲ୍ ଡେଟ୍ ଏବେ ବି ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ଦିନ ଭାଙ୍ଗୁଛି, ପ୍ରତ୍ୟେକ ଦିନ ଭାଙ୍ଗୁଛି, ମାନେ ପରମାନେଣ୍ଟ ହଜବେଣ୍ଡ ଅଛନ୍ତି ମୋର, ସବୁଦିନ ମୁଁ ଧୋକା ଖାଉଛି ଟିଲ୍ ଏପର୍ଯ୍ୟନ୍ତ କାନା ସାଙ୍ଗରେ, କାହିଁକିନା କାନା ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ଏପର୍ଯ୍ୟନ୍ତ ହେଇନି, ଆଉ ଏମିତି କେତେ ପ୍ରପୋଜ୍ କରୁଛି କାହ୍ନାକୁ ପୁରେଇ ଦେଲେ ଆମେ କନଫ୍ୟୁଜ୍, ଜନତା ବି କନଫ୍ୟୁଜ୍, ଓଡ଼ିଶାବାସୀ ବି କନଫ୍ୟୁଜ୍, କିନ୍ତୁ ମୁଁ ଧୋକା ଖାଇଛି, କଥା ଦେଇଛନ୍ତି, ବହୁତ ଲୋକ ଖେଳିଛନ୍ତି ମୋ ଜୀବନ ସହିତ, ଯେଉଁମାନେ ଦେଖୁଛନ୍ତି ସେ ଏବେ ଦେଖିଦେବେ ସେ ଡରିଯିବେ ନାଁ କହିଦେବୁ କି? ସିରିୟସ୍, ମୁଁ ତମମାନଙ୍କ ନାଁ ନେବିନି ୟାର, ତମମାନେ ଦିନେ ବି ହେଲେ ମୋତେ ଭଲ ପାଇଛ, ଖୁସି ଦେଇଛ, ମାନେ ବଞ୍ଚିବା ପାଇଁ କହିଛ, ହଁ ତୁ ବଞ୍ଚେ ଆମେ ତୋ ସାଙ୍ଗରେ ଅଛୁ ବୋଲି, ବହୁତ ଲୋକ ଭଲ ପାଇଛନ୍ତି, ଟିଲ୍ ଡେଟ୍ ଏବେ ବି ଭଲ ପାଉଛନ୍ତି, ମୁଁ କିନ୍ତୁ ବହୁତ ଭଲ ପାଇଛି, ଥରେ ମାନେ ଏବେ ଯିଏ ଅଛନ୍ତି ମୋର, ମୋତେ ଯିଏ କଥା ଦେଇଛନ୍ତି କେବେ ଏତେ ବଡ଼ ରୋଗରୁ ମାନେ ରୋଗ ସହିତ ଯୁଦ୍ଧ କରିକି ବି ସୁଖ ଦୁଃଖରେ ମୋ ସାଙ୍ଗରେ ଠିଆ ହେଇଛନ୍ତି, ସିଏ ମଧ୍ୟ ଜାଣିଛନ୍ତି କି ମୀରା ଗୋଟେ ଭଲ ମଣିଷ, ଆଉ ସିଏ ଭଲ ପାଇବାକୁ ବହୁତ ଭଲ ଭାବରେ ଭଲ ପାଏ, ତେଣୁ ଆଜି ବି ଯିଏ ଭଲ ପାଏ ମୁଁ ତାକୁ ଆଗ ପଚାରେ ତୁ କେତେ ଦିନ ଧୋକା ଦେବୁ କହ,